ଆଜି ତାଙ୍କର ଯେହେତୁ ଗତକାଲି ତାଙ୍କର ରିମାଣ୍ଡ ସରିଥିଲା, ଅବଧି ସରିଥିଲା, ଆଜି ତାଙ୍କର ସେକେଣ୍ଡ ଟାଇମ୍ ତାଙ୍କୁ ପ୍ରଡକ୍ସନ କରୁଛନ୍ତି। ବାକି ଇଡି ତରଫରୁ କ'ଣ ଫର୍ଦର ତାଙ୍କର ଆପ୍ଲିକେସନ୍ ଅଛି କୋର୍ଟରେ, ସେ ଅନୁସାରେ ତାକୁ ଦେଖିଲା ପରେ ଆମେ କହିପାରିବା ଯେ ସେ ରିମାଣ୍ଡରେ ନେବେ କି ନେବେନି, କି ରିମାଣ୍ଡ ଆପ୍ଲାଏ କରୁଛନ୍ତି। ତାପରେ କୋର୍ଟ ଯାହା ନିଷ୍ପତ୍ତି ନେବ ତା ସେ ଅନୁସାରେ ସେଇଟା ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ଆମର ଯାହା ପ୍ରୋସିଡିଂସ ରହିବା କଥା ଆମ ତରଫରୁ ରହିବ। ଦେଖନ୍ତୁ, ଜଗବନ୍ଧୁ ଅଲରେଡ଼ି ତାଙ୍କର ଗୋଟେ ସିଭିଅର ଅପରେସନ୍ ହେଇଛି, କାରଣ ମେଡ଼ିକାଲି ସେ ଅଣ୍ଡର ଟ୍ରିଟମେଣ୍ଟରେ କହିବାକୁ ଗଲେ ଅନଗୋଇଂ ଟ୍ରିଟମେଣ୍ଟରେ ଥିଲେ ଯେଉଁ ସମୟରେ ଆରେଷ୍ଟ ହେଲେ, ଏବଂ ସିନ୍ସ ବିହାଇଣ୍ଡ ଦ ବାର୍ ସେ ମଧ୍ୟ ସେଠି ଯେଉଁ ଜେଲ୍ର ଡିସ୍ପେନ୍ସରୀ ଅଛି ଅର୍ ଜେଲ୍କୁ ଟାଇମ୍ ଟୁ ଟାଇମ୍ ଡକ୍ଟର୍ସ ଆସିକିନା ତାଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି ଏବଂ ତାଙ୍କର ରେଗୁଲାର ଟ୍ରିଟମେଣ୍ଟରେ ସେ ଅଛନ୍ତି। ତେଣୁକରି ଆମ ଇଡି ଅଫିସରେ ସେ କୌଣସି ସେପରି କୌଣସି ବ୍ୟବସ୍ଥା ନାହିଁ ଯେଉଁଠି ଆମେ ଏମର୍ଜେନ୍ସିରେ କୌଣସି କିଛି ଇଏ ହେଲେ ଇମିଡ଼ିଏଟଲି ଷ୍ଟେପ୍ ନେଲା ଭଳିଆ, ବା ଆମର ଗ୍ରାଉଣ୍ଡ ଅଛି, ଆମେ ଯେହେତୁ ତାଙ୍କର ମେଡ଼ିକାଲ ଗ୍ରାଉଣ୍ଡ ଅଛି ଆମେ ସେଇ ଗ୍ରାଉଣ୍ଡରେ ଅବଜେକ୍ସନ୍ ଫାଇଲ୍ କରୁ।